ରାଧେ ରାଧେ। ଏଠି ମମି ନାନୀ ରେଡ଼ି ହେଲା ଆମ ସାଙ୍ଗରେ ଯିବା ପାଇଁ, ମାଆକୁ ଛାଡ଼ିବା ପାଇଁ। ଗାଁ ଘରକୁ ଯିବା ପାଇଁ କିଏ ବା ଖୁସି ନ ହବ? ତ ଖୁସି ଆମ ନାନୀ ଭଉଣୀଙ୍କର କହିଲେ ନ ସରେ। ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ। ତ ରୁକୁ ଏଠି ଦେଖିକି ଆମକୁ ବହୁତ ଖୁସି ହେଇଗଲା। ସେ ଆମ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଖୁସିରେ। ଘରେ ପଶୁ ପଶୁ ଭାଉଜ ମୁଣ୍ଡିଆ ମାରିକି ବହୁତ ଖୁସି। ତାପରେ ଏପଟେ ଭାଉଜ ସମସ୍ତଙ୍କ ପାଇଁ ଥଣ୍ଡା ଗୋଟେ ଗୋଟେ ଗ୍ଲାସ ନେଇ ଆସିଲେ। ଭାଉଜ ଆମର ନଣନ୍ଦ ଚର୍ଚ୍ଚା କରିବା ପାଇଁ ରେଡି ହେଇଗଲେ। ଥଣ୍ଡା ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରି ଗଲୁ ଟିକେ ବଡ଼ ବାପାଙ୍କ ଘରକୁ ବୁଲିବା ପାଇଁ। ତ ରୁଜି, ମୁଁ, ମମି ନାନୀ ଆସିକି ପହଞ୍ଚି ଗଲୁ ବଡ଼ ବାପାଙ୍କ ଘରେ। ନ ଜଣେଇ ହଠାତ୍ ଆସିକି ପହଞ୍ଚି ଗଲୁ, ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ଆମ ପାଇଁ ପକୁଡ଼ି ଆଉ ଚା ନେଇ ପଳେଇ ଆସିଲେ। ତ ଆମେ ଚା ପକୁଡ଼ି ଖାଇକି ଟିକେ ଏନ୍ଜୟ କରିଦେଲୁ। ଏମିତି ଗପସପ କରିକି ଚା ଜଳଖିଆ ଖାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ଆମ ଘରକୁ ଆସିବା ପାଇଁ। ଏପଟେ ଆସିକି ଆମ ଘରେ ପହଞ୍ଚିଲା ବେଳକୁ ଭାଉଜ ପୁରୀ ଆଉ ଡାଲମା କରିଦେଇଥିଲେ। ତ ଆମେ ସମସ୍ତେ ମିଶିକି ପୁରୀ ଡାଲମା ଖାଇ ବାପାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ବାହାରିଲୁ ଘରକୁ। ଆମେ ଆସିଲା ବେଳେ ବହୁତ ଜୋରରେ ରୁକୁ କାନ୍ଦୁଥିଲା। ବୁଝେଇ ବାଝେଇ ଘରକୁ ଆସିଲୁ। ଆମ ଘର ଠାରୁ ଦିଦି ଘର ହେଉଛି 20 କିଲୋମିଟର। ତ ସେ ଏଠି ଓହ୍ଲେଇ ପଡ଼ିଲା ତା ଘର ଢେଙ୍କାନାଳରେ। ତ ଆମେ ବାଏ ବାଏ କରି ଘରକୁ ଆସିଲୁ।